ଆସନ୍ତୁ ଆଜି ଆମେ ଶୁଣିବା ଗୋଟିଏ ସଫଳ ମଣିଷ ଜୀବନରେ ବାଧା ସୃଷ୍ଟି କରୁଥିବା ତାର ତିନି ଗୋଟି ମହାଶତ୍ରୁ। ଗୋଟିଏ ପୂର୍ଣ୍ଣ ମଣିଷ ତିଆରି ହେବା ପାଇଁ ତା ରାସ୍ତାରେ ବାଧା ସୃଷ୍ଟି କରୁଥିବା ଏଇ ତିନି ମହାଶତ୍ରୁ, ଯେଉଁମାନେ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଆମ ଲକ୍ଷ୍ୟ ପଥରୁ ଦୂରେଇ ଦେଇଥାନ୍ତି। ସେଇମାନଙ୍କ ଭିତରେ ମୁଖ୍ୟ ମୁଖ୍ୟ ତିନୋଟି ଶତ୍ରୁ ରହିଥାନ୍ତି। ସେଇ ତିନୋଟି ଶତ୍ରୁ ବଡ଼ ଭୟଙ୍କର ଏବଂ ସେମାନଙ୍କର ଶକ୍ତି ବହୁତ ଅଧିକ, ଯେଉଁମାନେ ପ୍ରତ୍ୟେକ ସମୟରେ ମଣିଷକୁ ଜଗିଥାନ୍ତି ତାର ପ୍ରଗତି ପଥରୁ ତାକୁ ହଟେଇ ଦେବା ପାଇଁ ଏବଂ ଏ ସଂସାର ମାୟାରେ ତାକୁ ବାନ୍ଧି ଦେବା ପାଇଁ। ଏମିତି ଦେଖିବାକୁ ଗଲେ ଏ ଅସୁରମାନେ, ଏ ଶତ୍ରୁମାନେ ଖାଲି ଆଖିକୁ ଦେଖାଯାଆନ୍ତିନି, କିନ୍ତୁ ସେମାନେ ବିଭିନ୍ନ ରୂପ ଧରି ପ୍ରତ୍ୟେକ ସମୟରେ ମଣିଷ ଜୀବନକୁ ପ୍ରଗତି ପଥରୁ ହଟେଇ ଦେବା ଏବଂ ଏ ସଂସାର ମାୟାରେ ମଜେଇ ଦେବା ପାଇଁ ନିରନ୍ତର ଚେଷ୍ଟାରତ ଥାଆନ୍ତି। ସେଇ ଶତ୍ରୁମାନଙ୍କ ଭିତରୁ ତିନୋଟି ଶତ୍ରୁ ପ୍ରଧାନ। ପ୍ରଥମଟି ହେଲା ଲୋଭ, ଦ୍ୱିତୀୟଟି ହେଲା ମୋହ ଏବଂ ତୃତୀୟଟି ହେଲା ଅହଙ୍କାର। ଆସନ୍ତୁ ମୋହ ବିଷୟରେ ଆମେ କିଛି ଜାଣିବା। ତ ମୋହ ହେଉଛି ଅନେକ ପ୍ରକାରର। ସାଧାରଣ ଭାବରେ ଦେଖିବାକୁ ଗଲେ ଘର, ପରିବାର ଏବଂ ସଂସାର ପ୍ରତି ଆମର ଯେଉଁ ଆସକ୍ତି ଥାଏ ତାହାକୁ ମୋହ କୁହାଯାଏ। ମୋହର ପୁଣି ବିଭିନ୍ନ ବିଭିନ୍ନ ରୂପ ଥାଏ। କେବେ ତ ସିଏ ପୁତ୍ରେଷଣା, କେବେ ତ ସିଏ ବିତେଷଣା, ତ କେବେ ସିଏ ଲୋକେଷଣା ନାମରେ ନାମିତ ବି ହେଇଯାଏ। ତ ଆସନ୍ତୁ ମୋହର ଭୟଙ୍କର ଆତଙ୍କ ତଥା ଏ ମୋହ କିଭଳି ଭାବରେ ଆମକୁ ସଂସାରକୁ ବାନ୍ଧି ନିଏ ଏବଂ ସେଥିରୁ ମୁକ୍ତି ଆମକୁ ହେବା ପାଇଁ ସୁଯୋଗ ବି ଦିଏନି, ଆସନ୍ତୁ ଏଇ କଥା ଉପରେ ଆମେ ଆଜି ଆଲୋଚନା କରିବା। ପ୍ରକୃତରେ ମୋହ ଯେତେବେଳେ ବଢ଼ିଯାଏ ସେତେବେଳେ ସିଏ ଏକ ରୋଗ ଭଳି ନିଏ। ବେଳେବେଳେ ଆପଣମାନେ ଦେଖିଥିବେ ମାଆ ମାନେ ପିଲାମାନଙ୍କୁ ସ୍କୁଲକୁ ବି ଛାଡ଼ିବାକୁ ଚାହାନ୍ତିନି, ଆଉ ହଷ୍ଟେଲକୁ ଛାଡ଼ିବାକୁ ଚାହାନ୍ତିନି। ଘରେ ତାକୁ ଏଭଳି ଭାବରେ ବାନ୍ଧି ଦିଅନ୍ତି ଯେ ସିଏ କୂପମଣ୍ଡୁକ ଭଳି ଘରେ ହିଁ ରହିଯାଏ। ବାହାରକୁ ବାହାରିଲେ କାହା ସହିତ ବି ଆଡ଼ଜଷ୍ଟ ହେଇପାରେନି ବା କାହା ସହିତ ଭାରସାମ୍ୟ ରଖି ଚଳିପାରେନି, କାହା ସହିତ ମନ ନେଇ ସିଏ ଚଳିପାରେନି। କାହିଁକି ସେଇଭଳି ଅନ୍ୟମାନଙ୍କ ସହିତ ତାଳ ଦେଇ ଚାଲିବା ପାଇଁ ତାକୁ କେବେ ବି ଶିକ୍ଷା ଦିଆଯାଇନଥାଏ। ଆଜିକାଲି ପିଲାମାନଙ୍କୁ ଆମେ ଏଭଳି ଭାବରେ ରଖୁ, ତାଙ୍କୁ ଟିକିଏ କ'ଣ ହେଲେ ଆଉ ଛୋଟ ଛୋଟ ରୋଗରେ ତାର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ କରିଦେଉ। ତାକୁ ଛୋଟ ଛୋଟ କଥାରେ ଆମେ ଔଷଧ ଦେଇଥାଉ। ତାକୁ କୌଣସି କାମ ଆମେ ବାଧିବ ବୋଲି କୌଣସି କାମ ବି ତାକୁ କରେଇ ନଥାଉ। ତ ଏଇଭଳି ଫୁଲ ଭାବରେ ତାକୁ ଆମେ ବଢ଼େଇଥାଉ ଯେ କାଲି ସଂସାରର ଯେତେବେଳେ ବିଭିନ୍ନ ପ୍ରକାର କଷ୍ଟଦାୟକ ପରିସ୍ଥିତି ଆସେ ସେଥିରେ ସେ ହାରିଯାଏ। ଏହାର କାରଣ ହେଉଛି ବାପା ମାଆର ଅନୁଚିତ ମୋହ। ତ ଏଇ ମୋହ ଖାଲି ଯେ ବାପା ମାଆର ପିଲା ପାଇଁ କ୍ଷତିକାରକ ହୁଏ ତା ନୁହେଁ, ବେଳେବେଳେ ସମସ୍ତଙ୍କର ଜୀବନକୁ ନଷ୍ଟ କରିଥାଏ। ଆପଣମାନେ ଦେଖିଛନ୍ତି ମହାଭାରତରେ ଦୁର୍ଯ୍ୟୋଧନ କିଭଳି ଭାବରେ ତାଙ୍କର ପିତା ଧୃତରାଷ୍ଟ୍ର ତାଙ୍କୁ ମୋହ କରିଥିଲେ ବା ପୁତ୍ର ମୋହରେ ଅନ୍ଧ ହୋଇ ସେ କୁରୁବଂଶକୁ ଧ୍ୱଂସ କରିଥିଲେ। ଏଇ ମୋହର କାହାଣୀ ଆହୁରି ଅନେକ ପ୍ରକାରର ଅଛି। ଆପଣମାନେ ଦେଖିଥିବେ ଯେ ରାମାୟଣରେ କୈକେୟୀ ଭରତଙ୍କ ପୁତ୍ର ମୋହରେ ପଡ଼ି ସେ କିଭଳି ଭାବରେ ନିଜର ନୀତି ଆଦର୍ଶକୁ ଭୁଲିଯାଇ ନିଜର ପୁଅଠୁ ବି ଅଧିକ ଭଲ ପାଉଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବନକୁ ପଠାଇ ଦେଇଥିଲେ। ତ ଏଇ ମୋହ କେତେବେଳେ କେଉଁ ରୂପରେ କାହାକୁ ଯେ ଗ୍ରାସ କରେ ତାହା ଆମେ କହିପାରିବାନି। ତେଣୁ ସବୁବେଳେ ମୋହଠୁ ଦୂରେଇ ରହିବାକୁ ପଡ଼ିବ। ଆପଣ ସଂସାରରେ ଗୋଟିଏ ମାଳିଟିଏ ମାତ୍ର। ଭଗବାନଙ୍କର ଏହି ସୁନ୍ଦର ବଗିଚାକୁ ସଜେଇବା ପାଇଁ ଆପଣଙ୍କର ଜନ୍ମ। କିନ୍ତୁ ଯେତେବେଳେ ଆପଣ ମାଳିରୁ ମାଲିକ ସାଜିବାକୁ ଚାହାନ୍ତି, ଏଇ ଘର ମୋର, ଏ ପିଲା ମୋର, ଏ ସ୍ତ୍ରୀ ମୋର, ଏଇ ମୋହରେ ଯେତେବେଳେ ଆପଣ ପଡ଼ିଯିବେ ସେତେବେଳେ ଆପଣଙ୍କର ବିନାଶ ନିଶ୍ଚିତ ଏବଂ ସଂସାର ବନ୍ଧନରେ ବାନ୍ଧି ଛଟପଟ ହେବା ଆମ ପାଇଁ ବାଧ୍ୟତାମୂଳକ ହେଇଯାଏ। ଆସନ୍ତୁ ଆମେ ସମସ୍ତେ ଏଇ ମୋହରୁ ମୁକ୍ତି ହେବା ପାଇଁ ଚେଷ୍ଟା କରିବା। ଏଇ ମୋହର କାହାଣୀ ଆସନ୍ତୁ ଗୋଟିଏ ସୁନ୍ଦର କଥା ମାଧ୍ୟମରେ ବୁଝିବା। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜଣେ ଅତି ପ୍ରିୟ ଶିଷ୍ୟ ଥିଲେ। ସିଏ ତାଙ୍କର ବହୁତ କାମ କରନ୍ତି, କିନ୍ତୁ ଘର ପ୍ରତି ଏତେ ମୋହ ଥିଲା ଯେ ସିଏ ଗୁରୁଙ୍କ ଦରବାରକୁ ଆସିଥିଲେ ଏବଂ ଗୁରୁ ତାଙ୍କ ପ୍ରତି ସଦୟ ହେଇ କହିଲେ, ବାବା ତୁମେ କ'ଣ ଚାହୁଁଛ? ଗୁରୁଦେବଙ୍କୁ ସେ କହିଲେ ଯେ ଗୁରୁଦେବ, ଆପଣଙ୍କର କାମକୁ ମୁଁ ବହୁତ ଭଲ ପାଏ। ଏଇ ଜୀବନରେ ଆପଣଙ୍କ କାମ କରି ଜୀବନକୁ ସଫଳ କରିବାକୁ ଚାହେଁ, ହେଲେ ମୋର କିଛି ଦାୟିତ୍ୱ ଅଛି ପ୍ରଭୁ। ସେ ଦାୟିତ୍ୱକୁ କରିସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରି ଆସିବି ଏବଂ ଶାନ୍ତିକୁଞ୍ଜରେ କାମ କରିବି। ସେତେବେଳେ ଗୁରୁଦେବ କହିଲେ, ତୁ କ'ଣ ମୋ କଥା ଜାଣିନୁ? କ'ଣ ନା, ସବୁବେଳେ ଗୁରୁଦେବ କହନ୍ତି, ବେଟା ତୁ ମେରା କାମ କର, ମେ ତେରା କାମ କରୁଙ୍ଗା। ତ ଗୁରୁଦେବ କହୁଥିଲେ, ତୁ ଯଦି ମୋ କାମ କରିବୁ, ମୁଁ ତୋ କାମ କରିବି। ତ ସେଇ କଥା ଅନୁସାରେ ଗୁରୁଦେବ କହିଲେ, ଠିକ୍ ଅଛି, ତୋର ଯାହା ସମସ୍ୟା ଅଛି ମୁଁ ପୂର୍ଣ୍ଣ କରିଦେଉଛି, ତୁ ଆରାମରେ ମୋ କାମ କରେ, କ'ଣ ତୋର ସମସ୍ୟା? ସେତେବେଳେ ସେଇ ଶିଷ୍ୟ ଜଣକ ଗୁରୁଦେବଙ୍କୁ କହିଲେ, କିଛି ନାହିଁ ପ୍ରଭୁ, ମୋର କିଛି ସମସ୍ୟା ନାହିଁ। ଆପଣଙ୍କ କୃପାରୁ ପୁଅଟି ପାଠ ପଢ଼ୁଛି, ପାଠ ପଢ଼ି ସାରିଲା ପରେ ତାକୁ ବାହାସାହା କରେଇଦେବି, ତାପରେ ଆପଣଙ୍କ କାମରେ ଲାଗିଯିବି। ଗୁରୁଦେବ କହିଲେ, ଠିକ୍ ଅଛି। କିଛି ଦିନ ଗଲା, ସେଇ ପୁଅର ପାଠପଢ଼ା ବି ସରିଗଲା, ତାପରେ ତାର ବିବାହ ବି ହେଇଗଲା। ତାପରେ ଗୁରୁଦେବ ତାକୁ ଖବର ପଠେଇଲେ, ଏଥର ତ ତୋ କାମ ସରିଲା, ତୁ କହିବା ଅନୁସାରେ ତୋର କାମ ହେଇଗଲା। ତ ଗୁରୁଦେବଙ୍କୁ ସେ ପତ୍ର ଲେଖିଲା, ଗୁରୁଦେବ, ବିବାହ ସିନା କରେଇଦେଲି, ହେଲେ ଟିକିଏ ମୋର ଅଭିଳାଷା ଅଛି, ପୁଅର ଗୋଟିଏ ନାତି ନାତୁଣୀ କିଛି ଦେଖିଦେଲେ ଏ ମାନବ ଜୀବନର ସଫଳତା ଆସିଯିବ, ତାପରେ ମୁଁ ଫେରି ଆସିବି। ଗୁରୁଦେବ କହିଲେ, ଠିକ୍ ଅଛି। ଅଳ୍ପ ଦିନ ଭିତରେ ସେଇ ଘରେ ନାତିଟିଏ ଜନ୍ମ ହେଲା। ସେଇ ନାତିର ମୁହଁ ଦେଖି ତାଙ୍କର ଏତେ ମୋହ ବଢ଼ିଗଲା ଯେ ତାକୁ ଗେଲ କରିବା, ତାକୁ ଆଉଁସିବା, ତାକୁ ବୁଲେଇବା, ସେଇ କାମରେ ଲାଗିଗଲେ। ସେତେବେଳେ ଗୁରୁଦେବ ପୁଣି ଖବର ଦେଲେ, ଆଚ୍ଛା ବାବା, ଏଥର ଆସ। ସେତେବେଳେ ସେ ପୁଣି ଖବର ଦେଲେ, ଗୁରୁଦେବ, ମୋର ନାତି ବହୁତ ଛୋଟ ଅଛି ଆଉ ପୁଅ ତ ଡ୍ୟୁଟିରେ ଚାଲି ଯାଉଛି, ଘରେ ଯଦି ମୁଁ ନାତିକି ଟିକେ ନ ଦେଖାଦେଖି କରିବି, ସିଏ ଯାହା ଘରେ ହଇରାଣ କରୁଛି, ବୋହୂ ବି କିଛି ରୋଷେଇବାସ କରିପାରିବନି। ତେଣୁ ନାତି ଟିକେ ବଡ଼ ହେଇଯାଉ, ତାପରେ ମୁଁ ଆପଣଙ୍କ ପାଖକୁ ଫେରି ଆସିବି। ଗୁରୁଦେବ କହିଲେ, ଠିକ୍ ଅଛି। ନାତି ପୁଣି ବଡ଼ ହୋଇଗଲା, 5 7 ବର୍ଷ ପରେ ସ୍କୁଲ ଯିବା ଆରମ୍ଭ କଲା। ଗୁରୁଦେବ ପୁଣି ଖବର ଦେଲେ, ଏଥର ତ ଆସ ବାବା। ସେତେବେଳେ ସିଏ ପୁଣି ଖବର ଦେଲେ, ଗୁରୁଦେବ, କ'ଣ କରିବି, ନାତିକି ସ୍କୁଲ ନେବା ପାଇଁ ଘରେ କିଏ ନାହାନ୍ତି, ବହୁତ ଘର ସାରା କାମ ଏକୁଟିଆ କରୁଛି, ଆଉ ମୋ ସ୍ତ୍ରୀ ବି ତ ଚାଲି ଯାଇଛି। ଏ ଘର ସବୁ କାମ ପରେ ସ୍କୁଲରୁ ନେବା ଆଣିବା କରିବା ମୋ ବ୍ୟତୀତ ଘରେ ଆଉ କେହି ନାହାନ୍ତି। ତେଣୁ ନାତି ଟିକେ ଆଉ ଟିକେ ବଡ଼ ହେଇଯାଉ, ସ୍କୁଲରୁ କଲେଜକୁ ଚାଲିଯାଉ, ତାପରେ ମୁଁ ଫେରି ଆସିବି। ସେତେବେଳେ ଗୁରୁଦେବ କହିଲେ, ଠିକ୍ ଅଛି। ଏମିତି ବାରମ୍ବାର କଥା ଉପରେ କଥା ବଢ଼ି ଚାଲିଲା। ଗୁରୁଦେବ ଆଉ ତାକୁ ଖବର ଦେଲେନି। କିଛି ଦିନ ପରେ ସେଇ ନାତି ଏବଂ ସେଇ ଯେଉଁ ଶିଷ୍ୟର ପୁଅ ବୋହୂ ସମସ୍ତେ ଶାନ୍ତିକୁଞ୍ଜକୁ ଆସିଲେ ଏବଂ ଗୁରୁଦେବଙ୍କୁ ପ୍ରଣାମ କରିବାକୁ ଆସିଲେ। ସେତେବେଳେ ଗୁରୁଦେବ କହିଲେ ଯେ, ଆଚ୍ଛା, ତୁମର ବାପାଙ୍କ ଅବସ୍ଥା କ'ଣ? ସେତେବେଳେ ସେ କହିଲେ ଯେ, ବାପା ଆଉ ଏ ସଂସାରରେ ନାହାନ୍ତି, ତାଙ୍କର ଅସ୍ଥି ଆମେ ହରିଦ୍ୱାରରେ ବିସର୍ଜନ କରିବା ପାଇଁ ଆସିଛୁ। ସେତେବେଳେ ଗୁରୁଦେବ ହସି ହସି କହିଲେ ଯେ, ତୁମର ବାପା ବହୁ ବର୍ଷ ତଳୁ ଶାନ୍ତିକୁଞ୍ଜରେ କାମ କରିବା ପାଇଁ ମୋତେ କହିଥିଲେ, କିନ୍ତୁ ସିଏ ତମର ପାଠପଢ଼ା, ତାପରେ ନାତିର ଦର୍ଶନ ଏବଂ ନାତିର ବିବାହ ପର୍ଯ୍ୟନ୍ତ ପହଞ୍ଚିଗଲା, କିନ୍ତୁ ସିଏ ତ ଆସିପାରିଲେନି, ତାଙ୍କ ଅସ୍ଥି ଆସି ଶାନ୍ତିକୁଞ୍ଜରେ ପହଞ୍ଚିଗଲା। ତ କହିବାର ବିଷୟବସ୍ତୁ, ଭାଇ ଓ ଭଉଣୀମାନେ, ଆମର ମୋହ ଏତେ ଯେ ଜୀବନ ସରିଗଲେ ବି ଆମର ମୋହ ସରେନି। ଏ ସଂସାରର ମାୟା ଏତେ ବିଚିତ୍ର ଯେ ବୁଢ଼ିଆଣୀ ଜାଲ ପରି ଆମକୁ ବାନ୍ଧି ରଖିଥାଏ। ତେଣୁ ଏ ସଂସାରରୁ ଯଦି ମୁକ୍ତି ପାଇବାର ଅଛି, ଅନାବଶ୍ୟକ ମୋହରୁ ଆମେ ମୁକ୍ତି ପାଇବା। ସେଥିପାଇଁ ଗୁରୁଦେବ କହିଛନ୍ତି, ଆମ ଜୀବନର ଚାରି ଆଶ୍ରମ, ବାନପ୍ରସ୍ଥ ଏବଂ ସନ୍ନ୍ୟାସକୁ ଆମେ ଭୁଲିଯାଉ, କେବଳ ବ୍ରହ୍ମଚର୍ଯ୍ୟ ଏବଂ ଗୃହସ୍ଥକୁ ଆମେ କରିଥାଉ, କିନ୍ତୁ ବାନପ୍ରସ୍ଥ ଏବଂ ସନ୍ନ୍ୟାସକୁ ଆମେ ଭୁଲିଯାଉ, ଯେଉଁଥିପାଇଁ ଆମ ଜୀବନ ଅପୂର୍ଣ୍ଣ ରହିଯାଏ। ତେଣୁ ଭାଇ ଭଉଣୀମାନେ, ଆମେ ସମସ୍ତେ ଏଇ ମୋହରୁ ମୁକ୍ତି ହେବା। ଯେତେ ପର୍ଯ୍ୟନ୍ତ ସଂସାରର କର୍ମକାଣ୍ଡ କରିବାର ଅଛି, ଯେତେ ଦିନ ପର୍ଯ୍ୟନ୍ତ ସଂସାରର ଧର୍ମ ନିଭେଇବାର ଅଛି, ନିଭେଇବା କଥା, କିନ୍ତୁ ଆବଶ୍ୟକତାରୁ ଅଧିକ ଅନାବଶ୍ୟକ ମୋହରେ ପଡ଼ିଲେ ଏହି ସଂସାର ବନ୍ଧନରେ ଆମେ ବାନ୍ଧି ହେଇଯିବା ଏବଂ ଆମ ଜୀବନର ମୁକ୍ତି ପଥରେ ଆମେ ନିଜେ ବାଧକ ସୃଷ୍ଟି ହେବା। ତେଣୁ ସବୁବେଳେ ଏହି ମୋହ ରାକ୍ଷସରୁ ମୁକ୍ତି ପାଇବାକୁ ଚେଷ୍ଟା କରିବା। ଆପଣମାନେ ଯଦି ମୋହମୁକ୍ତି ନ ହେବେ, ତାହେଲେ ଏମିତି କଥା ଦେଇ ଆମେ ସବୁଠି ଲଜ୍ଜିତ ହେବା ଏବଂ ଆମେ ଆମର ମର୍ଯ୍ୟାଦାକୁ ଭୁଲିଯାଇ ନିଜର କଥାରୁ ଅପସରି ଯିବା ଏବଂ ସବୁବେଳେ ସେଇ ଭଗବତ ଦ୍ୱାରରେ ଅପମାନିତ ଏବଂ ଏଇ ଅପୂର୍ଣ୍ଣ ମୁହଁ ବା ପରାଜିତ ମୁହଁ ନେଇ ସେଇ ଭଗବାନଙ୍କ ପାଖକୁ ଆମକୁ ଫେରିବାକୁ ପଡ଼ିବ। ତେଣୁ ସମସ୍ତେ ଏଇ ମୋହ ରାକ୍ଷସରୁ କେମିତି ଦୂରେଇବେ, ସବୁବେଳେ ବୈରାଗ୍ୟର ଚିନ୍ତନ ଏବଂ ଗୁରୁ ଚିନ୍ତନ ଏବଂ ଯଜ୍ଞମୟ ଜୀବନଯାପନ ଯଦି ଆମେ କରିପାରିବା, ତାହେଲେ ଏହି ମୋହରୁ ମୁକ୍ତି ପାଇପାରିବା।